ଦ୍ୱାରକାରେ କୃଷ୍ଣ ରୂପେ କୁଶ ପୁତଳିକାର ଦହନ। ଏଥୁ ଅନ୍ତେ ମନ ଦେଇ ଶୁଣ ପରୀକ୍ଷିତ, କୃଷ୍ଣ ଜାମ୍ବବାନ ଯୁଦ୍ଧ ହେଲ ଅଲୋକିତ। ମରନ୍ତି ଉପାଏ ପୁଣି ଜିରଥ ଥାଟ, ରୁଧିର ଉଛୁଳି ପଡ଼େ ଗର୍ତ୍ତ ଦ୍ୱାର ବାଟ। ସାତ୍ୟକୀ ଅକ୍ରୂର ଅନାଧୃଷ୍ଟ ତହିଁ ଥିଲେ, ବିବର ଦ୍ୱାରେ 14 ଦିବସ ରହିଲେ। ବୋଇଲେ 3 ଦିବସ କଣ୍ଟ କଲେ ହରି, ଲେଖନ୍ତେ 14 ଦିନ ଆଜକୁ ଯେ ସରି। ଭଲ ମନ୍ଦ ନ ପାରିଲୁ ଜାଣି ତଥ୍ୟ କଥା, ଏତେ ଦିନ ଯାଏ ଆମ୍ଭେ ନ ପାଇବାରତା। ବଚନକୁ ପ୍ରତି ଆଶା କରି ଏତେ ଦିନ, ନ ପାରିଲୁ ବାରତା ନ ଦେଖି ବର୍ଣ୍ଣ ଚିହ୍ନ। ଏବେ ଦେଖିଲୁ ନା ଯାହା ବିପରୀତ କଥା, ବାରତା ନ ପାଇଲୁ ତ କିପରି ଅବସ୍ଥା। ବିବର ଦ୍ୱାରେ ଦେଖିଲୁ ଶୋଣିତର ଧାର, ବିବର ଦ୍ୱାରେ ଲହରୀ ବୁଦ୍ବୁଦ ପାର। ଅମଙ୍ଗଳ କଥା କହିବାକୁ ଅଗୋଚର, ଏହା ଦେଖିଣ ନହିବ କେ ଅବାକାତର। ସତ୍ୟବାଦୀ ପୁରୁଷ ସେ ପ୍ରଭୁ ନାରାୟଣ, ମଣିର ନିମନ୍ତେ ଆସି ହରାଇଲେ ପ୍ରାଣ। ଆବର ଚାହିଁବା ଆମ୍ଭେ କାହା ମୁଖ ଯାଇ, ଅନଳେ ଝାସିବା ନିଶ୍ଚେ ମରି ବିଷ ଖାଇ। ଜଗନ୍ନାଥ ପ୍ରଭୁ ଗଲେ ଅଖଡ଼େ ବିନାଶ, କାହାକୁ ବୋଲିବା ଏହା ଆମ୍ଭ କର୍ମ ଦୋଷ। ଉଦ୍ଧବ ନାଶ ଗଲା ତାଙ୍କ ସଙ୍ଗେ ରହି, ଆମ୍ଭେମାନେ ସଙ୍ଗତରେ ନଗଲୁ କି ପାଇଁ। ନାରାୟଣ ସଙ୍ଗେ ମଲେ ହୁଅନ୍ତେ ମୁକତ, ଖଣ୍ଡନ୍ତେ ଅଶେଷ ଜନମର ଦୁଷ୍କୃତ। ଆହା କୃଷ୍ଣ ବୋଲି ଉଚ୍ଚେ ରୋଦନ ସେ କଲେ, ରୁଧିର ଧାରା ସନ୍ନିଧେ ବେଗେ ଚଳିଗଲେ। ଦେଖିଲେ ରୁଧିର ନଦୀ ଦିଶେ ରଙ୍ଗମୟେ, କୂଳ ନଦୀ ଶିବ ସୃଷ୍ଟି ପ୍ରସାରଣ ଯାଏ। ତା ଦେଖି ଅଧିକେ ଉଚ୍ଚ ସ୍ୱରେ ଶୋକ କରି, ଭେଳା ବୁଡ଼ାଇ ଆମ୍ଭର ଗଲେ ନରହରି। ମହୀଚର ଆଦି କରିଛନ୍ତି ଯେତେ ଜୀବ, ଆବର ଦେହରେ କାହୁଁ ଏତେ ରକ୍ତ ହେବ। ଅଶେଷ କୋଟି ବ୍ରହ୍ମାଣ୍ଡ ଯାହା ଗର୍ଭଗତ, ଲୁଚଇ ଯାହାର ଲୋମ ମୂଳେ ସିନ୍ଧୁ ସାତ। ତାହାଙ୍କ ବ୍ୟତିରେକେ କିଆନ ନାଶ ଗଲା, ନୋହିଲେ ଏତେ ରୁଧିର ଉଲ୍ଲୋଳ ହୋଇଲା। ଏତେ ବୋଲି 3 ଜଣେ ଉଚ୍ଚେ ଶୋକ କରି, ଭେଳା ବୁଡ଼ାଇ ଆମ୍ଭର ଗଲେ ନରହରି। ପୁଣି ବିଚାରନ୍ତି ଏଥେ କି କରିବା ଥାଇ, ଦ୍ୱାରକା ଭୁବନେ ଚାଲ ବାର୍ତ୍ତା ଦେବା ନେଇ। ଶକ୍ରାଜିତ କହିବାରେ ହେଲା ଏଡ଼େ କର୍ମ, ନାଶ ଗଲା ଦ୍ୱାରକାର ସଞ୍ଚିତ ଧରମ। ବସୁଦେବ ଉଗ୍ରସେନ କି ବୋଲିବେ ଶୁଣି, ଆବର ଶୁଣିକି ଦେହ ଧରିବେ ରୁକ୍ମିଣୀ। ଅଚଳାଚଳ ସମ୍ପଦ ଦ୍ୱାରକାରେ ଅଛି, ଆହା ଜଗନ୍ନାଥ ଗଲେ ଆମ୍ଭଙ୍କୁ ହିଁ ମୂର୍ଚ୍ଛି। ପର ଦୁଃଖେ ଦୁଃଖୀ ହୋଇ ବ୍ୟାକୁଳ ସେ ବୀରେ, ତଦନ୍ତ ବାରତା ଘେନି ଦ୍ୱାରାବତୀପୁରେ। ପାଦୁକା ମନ୍ତ୍ରର ବଳେ ଚଳିଲେ ବହନ, ଦ୍ୱାରକାପୁରେ ପ୍ରବେଶ ହେଲେ 3 ଜଣ। ସମସ୍ତ ଯାଦବେ ମିଳି ବସିଛନ୍ତି ଯହିଁ, ସାତ୍ୟକୀ ଅକ୍ରୂର ଅନାଧୃଷ୍ଟ ମିଳିତ ହିଁ। ଉଗ୍ରସେନ ପଚାରିଲେ 5 ଜଣ ଗଲ, 3 ଜଣ ଆସି 2 ରଖି କିଅଇଲ। ପୁଣି ସ୍ୟମନ୍ତକ ମଣି କାହିଁ ଠାବ କଲ, ନ ପାଇ ଅବାକେ ବଣ କୃତ୍ୟ ତୁମ୍ଭେ କଲ। ଅକ୍ରୂର ବୋଲେ ବୁଲିଲୁ ଆମ୍ଭେ ଦେଶ ଦେଶ, ସ୍ୱର୍ଗେ ମଞ୍ଚେ ନ ପାଇଲୁ ମଣିର ସନ୍ଦେଶ। ପଶ୍ଚିମ ସିନ୍ଧୁର ତଟେ ଥୋକେ ଦୂର ଗଲୁ, ପର୍ବତ ତଳେ ଯାନ୍ତେଣ ବିବରେ ଦେଖିଲୁ।
ଅପୂର୍ବ ସ୍ଥାନ ଦେଖିଲୁ ଅକ୍ଷବଟ ମୂଳେ। ନିଦ୍ରା ଗଲୁ ତହିଁ ଆମ୍ଭେ ବଞ୍ଚି ରାତ୍ର କାଳେ। ଆମ୍ଭଙ୍କୁ ବିବର ଦ୍ୱାରେ ରଖି ବ୍ରହ୍ମରାଶି। ଉଦ୍ଧବଙ୍କୁ ଘେନି ସଙ୍ଗେ ଭିତରକୁ ପଶି। ଯିବା ବେଳେ ଆମ୍ଭଙ୍କୁ ସେ ତଦନ୍ତ କହିଲେ। ଏହି କ୍ଷଣି ଆସିବୁ ଯେ ବୋଲିଣ ବୋଇଲେ। ଲେଉଟିଏ କ୍ଷଣି ଯେବେ ନ ପାରିବୁ ଆସି। ଦିନ ଅନ୍ତ ଯାଏ ଏଥେ ଥିବ ନିଶ୍ଚେ ବସି। ତଥାପି ଦିନାନ୍ତେ ଯେବେ ନୋହି ବାକ ଭେଟ। 3 ଦିନ ପର୍ଯ୍ୟନ୍ତେ ଚାହିଁଥିବ ବାଟ। ଏ ସନକ କଣ୍ଟ ଦେଇ ଗଲେ ଦେବ ହରି। ବିବର ଭିତରେ 3 ବାର ସତ୍ୟ କରି। ଆମ୍ଭ 3 ଜଣ ଛାଡ଼ି ଭିତରେ ପଶିଲେ। ଏତେ ଦିନ ହୋଇଲା ସେ ବାହୁଡ଼ି ନଇଲେ। ଅନୁସରି ଆମ୍ଭେମାନେ ଚାହିଁଥିଲୁ ବାଟ। ଦିନକୁ ଦିନ ତହିଁରେ ଲାଗିଲା ଉଚାଟ। ଦିନୁ ଅନୁସରି ଚକ୍ଷୁ ହୋଇଲା କନ୍ଧ। ମଦ ଧ୍ୟାନ ଅନୁକ୍ଷଣେ ଚିନ୍ତି ଶ୍ରୀ ଗୋବିନ୍ଦ। ବିବର୍ଜିତ କ୍ଷୁଧା ତୃଷା ନିଦ୍ରା ଆମେ 3। ଏକ ମନେ ଭାବିଲୁ ଯେ ଲୟ ଭାବ ଘେନି। ମୁନିଜନ ମାନେ ଯେନେ କରନ୍ତି ଧ୍ୟାନ। ଯୋଗୀ ଜନ ମାନଙ୍କର ଯୋଗ ମାର୍ଗ ମନ। ଆମ୍ଭେ ସେହି ମତେ ଚିନ୍ତି ଦେବରାଏ। ଉଦ୍ଦେଶ୍ୟ ନ ପାଇ ଦିନ 14 ଯେ ଯାଏ। ଆବର ଯେ ଦ୍ରୋହ କର୍ମ କହିବା ବିଶେଷୀ। ବିବର ଭିତରେ ଗଲୁ ଥୋକେ ଦୂର ପଶି। ଅମଙ୍ଗଳ ଯୋଗ ତହିଁ ଦେଖି ବିପରୀତ। ସମୁଦ୍ର ଲହରୀ ପ୍ରାୟ ପୁରୀ ଛିରକତ। ମନ୍ଦାର ରଙ୍ଗ ବନ ତା ସ୍ରୋତ 4 ଘାଟେ। ଝଲକି ପଡ଼ୁଅଛ ଇ ଗର୍ତ୍ତ ଦ୍ୱାର ବାଟେ। କେ ବଣ ଦାନବ କଲା କେ ବଣ ହିଁ ଯୁଦ୍ଧ। ନ ଜାଣୁ କେ ନାଶ କଲା ଶ୍ରୀହରି ଅବଧ୍ୟ। ଶୁକମୁନି ବୋଇଲେ ହେ ଶୁଣ ନୃପମଣି। ସିଂହାସନୁ ଢଳି ପଡ଼ିଲେ କହଳି ଶୁଣି। କ୍ଷଣକେ ଚେତନା ପାଇ ଉଚ୍ଚେ ଶୋକ କଲେ। ଅଗାଧ ସମୁଦ୍ରେ ଭେଳା ବୁଡ଼ିଲା ବୋଇଲେ। ଦେବାଧି ଦେବରାୟ ତୁ ଅଟୁ ବ୍ରହ୍ମରାଶି। କୌତୁକ ମାନବ ଦେହି ଏ ଦ୍ୱାପରେ ଆସି। ଅସୁରଙ୍କ ମାୟା ତୁହି ଜାଣି ନ ପାରିଲୁ। ତୁମ୍ଭ ଭଳି ଲୋକ ପ୍ରାଣ ଅଖଡ଼ରେ ଦେଲୁ। ଏଡ଼େ ବଡ଼ ସମ୍ପଦ ତୁ ଅର୍ଜି ନାରାୟଣ। ତୋର ଅଭାବ ହୋଇଲା ସବୁ ଅକାରଣ। ଅକଣ୍ଟକ ଲକ୍ଷ୍ମୀ ବସେ ନଗ୍ର ଦ୍ୱାରାବତୀ। ଅଚଳାଚଳ ସମ୍ପତ୍ତି ଇନ୍ଦ୍ରଙ୍କ ବିଭୂତି। କେଡ଼େ ବିପଦ ହରିଛୁ ତୋର ବୁଦ୍ଧି ବଳେ। ଦ୍ରୌପଦୀର ସ୍ୱୟଂବରେ ଦେଖିଅଛୁ ଡୋଳେ। ଏଡ଼େ ସମ୍ପଦ ଅର୍ଜିଲୁ ହରି ଅବହେଳେ। ସର୍ବନାଶ ଗଲା ଏବେ କର୍ମର ବଳେ। ବସୁଦେବ ବଳରାମ କହି ଶୋକ ଭରେ। ଦୈବ ଘଟଣା ଯାହା ଲିହିଛି କର୍ମରେ। ରୁକ୍ମିଣୀ କାଳିନ୍ଦୀ ପାଟ ଶ୍ରିୟା ସତ୍ୟବତୀ। କମଳା ବିମଳା ଆଦି ବହୁତ ଯୁବତୀ। 7 ବଂଶ ଯାଦବ 84 କୋଟି ବଳ। ଅନ୍ତପୁର ମଧ୍ୟେ ସର୍ବେ ହୋଇଲେ ବିକଳ। ପ୍ରଳୟ କାଳେ ଯେ ସନେ ପଡ଼େ ହାଲା ହୋଳି। ସେହି ରୂପେ ଅନ୍ତପୁରେ ପଡ଼ଇବ ବାଳି। ଦେବତା ମାନଙ୍କର ଯେ ଯେତେକ ଦୁହିତି। ଶ୍ରୀକୃଷ୍ଣ ଗୁଣ ବାହୁ ନିରୋଧନ କରନ୍ତି। 7 ବଂଶ ଯାଦବ 84 କୋଟି ବଳ। ଆହା କୃଷ୍ଣ କେଣେ ଗଲ ରୋଦନ୍ତି ସକଳ। ଦ୍ୱାରିକାରେ ସର୍ବଲୋକ ପାଇଲେ ବାରତା। ଯେଝା ଅନୁରୂପେ ତାଙ୍କୁ
ଲାଗିଲା କବ୍ୟଥା ନୟନରୁ ଅଶ୍ରୁଜଳ ବହେ ଘନ ଘନ ଜରା ଧାଡ଼ିରୁ ଅଧିକ ହେଲା ଗୋପ କାହ୍ନ ସର୍ବନର ନାରୀ ବଜ୍ର ନାଭ ଜରା ଡରେ ମଥୁରା ଛାଡ଼ି ରହିଲେ ଆସି ଗୋପପୁରେ ରହିଲୁ ଯେ ଗୋପପୁର ଛାଡ଼ି ଏତେ ଦୂରେ ଏଥୁ ପଳାଇ ରହିବା ଯାଇ କେଉଁ ପୁରେ ବିଧାତାର ଘଟ ସୂତ୍ର ଲିହି କପାଳରେ ଆଉ ରହିବାକୁ ସ୍ଥାନ ନାହିଁ ଏ ସଂସାରେ ଏମନ୍ତ କହିଣ ସର୍ବେ କରୁଥାନ୍ତି ଶୋକ ଭାଟ ବଣିଜାର ଆଦି ଯେତେ ସ୍ଥିତି ଲୋକ ସାତ ବଂଶ ଯଦୁ ଖୁଣ୍ଟି ଆଦି ପଡ଼ିହାରି ମନ୍ତ୍ରୀ ସେବକ ରୋଦନ ଯେ ଯାହାରେ କରି ଶ୍ରୀକୃଷ୍ଣ ଗୁଣ ବାହୁନି କାନ୍ଦନ୍ତି ସକଳ ନିରନ୍ତର ନୟନରୁ ବହେ ଅଶ୍ରୁଜଳ ସୁଭଦ୍ରା ଆଦି ଭଗିନୀ ଯେତେ ଭାଇମାନେ କେଶବାସ ସମ୍ଭାଳେ କାନ୍ଦି ଅନୁକ୍ଷଣେ ଅନେକ ଦ୍ୱାରକା ନଗରେ ଲାଗେ ଚିନ୍ତା ବାଧା ଭୋଜନ ନିଦ୍ରା ନୟନେ ନାହିଁ କାର ଶ୍ରଦ୍ଧା ସବୁରି ମନରେ ପ୍ରତ୍ୟୟ କ୍ରୂରର ବାଣୀ ସୁକ ମୁନି ବୋଇଲେ ହୋ ଶୁଣ ନୃପମଣି ଯେଉଁ ଜଗନ୍ନାଥ କଳ ପଣା କାମ ନିଧି ଅଜୀବ ଯିବେ ଯାହାର ସାଧ୍ୟ ହୋଇ ସିଦ୍ଧି ଜନ୍ମ ମୃତ୍ୟୁ ବିବର୍ଜିତ ରୂପରେଖ ନାହିଁ ପ୍ରାଣେ ମୋକ୍ଷ ନିମନ୍ତେ ଯେଛନ୍ତି ଦେହ ବହି ଯମ ମୃତ୍ୟୁ ପରେ ଯମ ଧର୍ମ ପରେ ଧର୍ମ ସେ ସିନା ଭିଆଇଛନ୍ତି ଶୁଭାଶୁଭ କର୍ମ ଗ୍ରହ ପୀଡ଼ା ବିଷ୍ଟି ଯୋଗ ବାନ୍ଧି ନ ପାରିଲା ଜନ ଅପବାଦ ହେଲା ପ୍ରାଣ କେଣେ ଗଲା ସକଳ ରାଜ୍ୟରେ ଜଣାଇଲେ ଚାର ଗଣ ବୋଇଲେ କନାଶ ଗଲେ ଦେବନାରାୟଣ ସକ୍ରାଜିତ ଅର୍ଥେ ନାଶ ଗଲେ ଦେବ ହରି ଏସନକ ଶବଦ ଯେ ଶୁଭେ ତିନି ପୁରୀ ଦୁଷ୍ଟ ରାଜା ମାନେ ଶୁଣି ହୋଇଲେ ହରସ ନାଶ ଗଲା କୁମ୍ଭ ଆମ୍ଭ ବଢ଼ିଲା ଆୟୁଷ ନାଶ ଗଲା କୃଷ୍ଣ ଆମ୍ଭ ବଢ଼ିଲା ଆୟୁଷ ପ୍ରାକ୍ରମ ହିଁ ବଢ଼ିଲା ଯେ ବଢ଼ିଲା ସାହସ ଏକାଙ୍ଗେ ଭୋଗ କରିବ ଏବେ ସ୍ୱର୍ଗବାସ ସାଲୋ ରାଜା ଶୁଣି ମହାନନ୍ଦେ କହେ କଥା ଜାଣିଲି ଦୁର୍ଲଭ ଅଟେ ଶୁଣାଯିବା କଥା ପୁଣି ବୋଲେ ପ୍ରତେ ଲାଗୁ ନାହିଁ ଏହା ପୁଣି ମଲା ହଜିଲା ଏ ଦୁଇ ସମାନ ବଖାଣି ନିଶ୍ଚୟ ନାରାୟଣର ଦେହେ ଯେଉଁ ହରି ଆଉ କିସ ଚରାଚର ରହିବ ସୁନ୍ଦରୀ ଏବେ ସେ ଜାଣିଲୁ କଥା ହୋଇଲା କମନ୍ଦ ଧର୍ମ ନାଶ ଗଲା ନିଶ୍ଚୟ ହୋଇଲା କଦନ୍ଦ ଥୋକେ ରାଜା ବୋଲୁଛନ୍ତି ପ୍ରତେ ଲାଗୁ ନାହିଁ ସାନ୍ଦୀପନି ପୁତ୍ର ମାନେ ଦେଇଛି ଜିଆଇ ଯେ ପ୍ରଭୁ ସଂସାରେ କୋଟି ବ୍ରହ୍ମାଣ୍ଡ ସର୍ଜିଲା ସନାତନ ପୁରୁଷ ଯେ ବାର୍ତ୍ତା ସେ କି ମଲା ଥୋକେ ବୋଲନ୍ତି ଯେ ଦେହ ବନ୍ତ ହୋଇଅଛି ତେଣୁ କରି ସେ ଜନଙ୍କୁ ମରଣ ହିଁ ଗଛି ପରମାନନ୍ଦ ଅଟନ୍ତି ଶୁଣି ଶୁଭାଶୁଭ ତେଣୁ ସେ ଲୀଳାରେ କରେ ଜନ୍ମ ମୃତ୍ୟୁ ଭାବ ଏସନକ ବିଚାରନ୍ତି ପୁର ନର ନାରୀ ଚିନ୍ତା ଭାର ବ୍ୟାକୁଳରେ ହୋଇ ଯେ ଯାହାରି 14 ଘଡ଼ି ହୋଇଛି ଏ ସମୟ ବେଳ ବସୁଦେବ ଆଗେ ମିଳି ଯାଦବ ସକଳ ଶୋକୁଳର ପୁରୋହିତ ଗର୍ଗତ ପଚାରି କୁଶ ପିତୁଳାର ଚିଲେ ସଂକ୍ଷେପନ କରି ନଖ ମୁଖ କର ପାଦ ନାସିକା ଉଦର ବେଦର ପ୍ରମାଣେ ପ୍ରେତ ବିଧି ସେ ପ୍ରକାର ନାରାୟଣ ମନ୍ତ୍ର ଜୀବ ନ୍ୟାସ ସେ କରାଇ ଗଜଦନ୍ତ ପଲଙ୍କରେ ଶୁଆଇଲେ ନେଇ ଦେବାଙ୍ଗ ଝିନ ବସନ ଉପରେ ଘୋଡ଼ାଇ ଗୋମତୀ କୂଳକୁ ଶବ ନେଲେ କବୁହାଇ ଆଗ ପଛରେ ବାଜଣା
ବାଜେ ଅପ୍ରମିତ। ଉଦଣ୍ଡ ଯେ ଏକ ଲକ୍ଷ ଲକ୍ଷେ ପାଟ ଛତ୍ର, ମେଘ ଡମ୍ବରୁ ବିମାନ ଝରା ପନ୍ତ ପନ୍ତି। ଶ୍ମଶାନ ଭୂମି କି ସର୍ବେ ମିଳି ଘେନି ଯାଆନ୍ତି, ଥୋକେ ପ୍ରବେଶ ଗୋମତୀ ନଦିଆର କୂଳେ। ତତକ୍ଷଣେ ସର୍ବେ ଯାଇ ପ୍ରବେଶ ହୋଇଲେ, ଜଳପ୍ରପାତ ନିମନ୍ତେ ଦେଇ ଅନ୍ନ ଜଳ। ଦେବଦାରୁ ଚନ୍ଦନ ଯେ ଅଗରୁ ଗୁଗୁଳ, ପବିତ୍ର ଗୁଆ ଘୃତରେ ଜାଳିଲେ ଅନଳ। ଲାଗିଲା ଅନଳ ହେଲା ତେଜ ମହାବଳ, କୁଳ ପୁରୋହିତ ଦେଶ କାଳ ଯେ ଉଚାରି। ନାରାୟଣଙ୍କର ଶବ ଅନଳରେ ଭରି, ପାରୁ ସେ ବେଢ଼ି ଯାଦବ ଅନେକ ସଇନି। ପ୍ରଦ୍ୟୁମ୍ନ ହସ୍ତେ ଦିଆଇଲେ ମୁଖ ଅଗ୍ନି, ପ୍ରଚଣ୍ଡ ଅନଳ ଜଳି ଉଠେ ଜ୍ୱାଳା ବଳି। କେବେ ହେନ ପୋଡ଼ିଲା ସେ କୁଶର ପିତୁଳି, ନାସିକା କର ଚରଣ ନଖ ମୁଖ ସଞ୍ଚା। ଶୁଖିଲା କୁଶ ପିତୁଳା ଦିଶେ ଯେନେ କଞ୍ଚା, ନାରାୟଣ ମନ୍ତ୍ରେ ଯହିଁ କଲେ ଜୀବନ୍ୟାସ। ସିଦ୍ଧ ହୋଇ ରହିଲା ନ ଜଳେ ବ୍ରହ୍ମକୁଶ, ସିଦ୍ଧ ହୋଇ ରହିଲା ପା ଦୁକା ନଦୀ ଘାଟେ। ପାତାଳ ବୈକୁଣ୍ଠ ବୋଲି ଗଲା ସେହି ବାଟେ, ଶୁକ ବୋଇଲେ ପରୀକ୍ଷ ଶୁଣ ମହାରାଜା। ଶ୍ରୀ ଭାଗବତ ସ୍ୟମନ୍ତ ମଣିର ପରିଜା, ସରିଲା ଶ୍ମଶାନ କାର୍ଯ୍ୟ ବହ୍ନି ଶୀତଳାଇ। ପ୍ରଦ୍ୟୁମ୍ନକୁ ସଙ୍ଗେ ଘେନି ସ୍ନାନ କଲେ ଯାଇ, ଦେବକୀ ରୋହିଣୀ ଆଦି ରୁକ୍ମିଣୀର ମୂଳେ। ରୋଦନ କଲେ ସେ ଆସି ମିଳି ନଦୀ କୂଳେ, ସ୍ନାନ ସାରିଣ ବିଧବା ବେଶକୁ ଧଇଲେ। ଆହାରେ ବିଧାତା ବୋଲି ଉଚ୍ଚେ ଶୋକ କଲେ, କାଢ଼ିଲେ ସର୍ବନାରୀଙ୍କ ହସ୍ତୁ ସୁନା ଚୁଡ଼ି। ଲୋଟଣୀ ଚୂଡ଼ା କବରୀ ଖୋସା ବେଗେ କାଢ଼ି, ଶରୀରୁ ରତନ ମାଳା ଯେତେ ଆଭରଣ। ସବୁ କାଢ଼ିଲେ ଯୁବତୀ ଗଣ ମିଳି ପୁଣ, ପାଦରୁ ନୂପୁର କାଢ଼ି ପୋଛିଲେ ଅଳତା। ଶୁକ୍ଳ ବସ୍ତ୍ର ପରିଧାନ ଭୀଷ୍ମକ ଦୁହିତା, ଛାଡ଼ି ଅଗୁରୁ ଚନ୍ଦନ କର୍ପୂର କସ୍ତୁରୀ। ତୈଳ ତାମ୍ବୁଳ ତେଜା କଲେ ନର ନାରୀ, ଆଉ ଯେତେ ପାଟ ବଂଶୀ ଅବଳା ନିସ୍ତେଜ। କୂଳେ ଛିଡ଼ା ହୋଇଛନ୍ତି ପାଇ ମହାଲାଜ, ପୁନରପି ନଦୀ ମଧ୍ୟେ ପଶି ସ୍ନାନ କଲେ। ବାସୁଦେବ ନବରକୁ ବୋଲିଣଇଲେ, ପ୍ରଦ୍ୟୁମ୍ନର ହସ୍ତ ଧରି ଦେବୀ ଚଳି ଆଗେ। ଉଗ୍ରସେନ ଆଦି ସର୍ବ ଯାଦବଙ୍କ ସଙ୍ଗେ, ଓଦା ଲୁଗା ଓଦା ବାଳ ଅମଙ୍ଗଳ ମାନ। ମୃତ ଶବ ପ୍ରାୟ ହୋଇଛନ୍ତି ଜଣ ଜଣ, ବାସୁଦେବଙ୍କୁ ଯେ ପ୍ରେତ ସାମଗ୍ରୀ ଅର୍ପିଲେ। ସର୍ବ ଯାଦବେ ଯେ ଯାହା ଆଶ୍ରମକୁ ଗଲେ, ରହିଲେ ବିଧବା ନାରୀ ମାନେ ଅନ୍ତପୁରେ। ଶ୍ରୀକୃଷ୍ଣ ଗୁଣ ସୁମରି ରହିଲେ କାତରେ, ବେଦ ଶାସ୍ତ୍ରରେ ପ୍ରମାଣେ କଲେ ଯଥା ବିଧି। ଶୀତଳ ଜଳ ସାମଗ୍ରୀ ମାନ ପୂର୍ବ ବିଧି, ନବଦିନେ ପିଣ୍ଡ ସେହି ବାଢ଼ି ବିଧି ମତେ। ପ୍ରେତ ଲାଗି କରାଇଲେ ନାରାୟଣ ମନ୍ତ୍ରେ, ଦଶ ଦିଶେ ଭଦ୍ର ହୋଇ ପିନ୍ଧି ନୂଆ ବାସ। ସେଦିନ ରନ୍ଧନ କରି ଗୋତ୍ରେ କଲେ ଗ୍ରାସ, ଆପଣେ ଭିଆଣ କରି ଅଛନ୍ତି ଯାହରି। ତେଣୁ ସେହି କର୍ମକାନ ସମସ୍ତ ଆଚରି, ସମସ୍ତ ଯାଦବେ ଅର୍ଦ୍ଧରାତ୍ରେ ରୁଣ୍ଡ ହୋଇ। ନାରାୟଣ ପ୍ରତିମାଏ ବାହାରକୁ ନେଇ, 1,00,000 କାଳ ଗଣ ଘେନି ଜନ୍ତୁପତି। ନାରାୟଣ ପୁରୁଷକୁ ଆବରି ଝଟତି, ଦ୍ୱାଦଶ ଦିବସ ସର୍ବେ ଭୁଞ୍ଜ ଗୁଆ ଘୃତ। ବାଢ଼ିଲେ ଦ୍ୱାଦଶ ପିଣ୍ଡ ହୋଇଲା ମୁକତ,
ଲକ୍ଷେ କୋଟିଏ ଶୀତଳ ବାଢ଼ି ପ୍ରତିଦିନ, ଲକ୍ଷେ କବି ପ୍ରଙ୍କୁ ଦାନ ଦିଅନ୍ତି ଭୋଜନ। ଲକ୍ଷେ କୋଟି ଦେବ ଆଗେ ଶୀତଳ ଦିଅନ୍ତି, ଅପରାଜିତା ନୃସିଂହ କବଚ ପଢ଼ନ୍ତି। 12 ଦିନ 16ର ଅଛି ଯେଉଁ ବିଧି, ପ୍ରଦ୍ୟୁମ୍ନ ହସ୍ତରେ ତାହା ଦେଇ କଲେ ସିଦ୍ଧି। କୁଳ ପୁରୋହିତଙ୍କୁ ତା କଲେ ସବୁ ଦାନ, ରୁକ୍ମଣୀ ନନ୍ଦନ ପିଣ୍ଡ ବାଢ଼ିଲେ ପ୍ରଦ୍ୟୁମ୍ନ। ଶ୍ରୀକୃଷ୍ଣ ମାୟାରେ ସର୍ବେ ହୋଇଛନ୍ତି ମୋହି, ଅଦ୍ଭୁତ ଘଟଣା ଏହା ନ ଜାଣନ୍ତି କେହି। ସେ ମାୟାଧରଙ୍କ ପାଦେ ସଦା ମୋର ସେବା, ଅଚ୍ୟୁତ ଦାସ କବିକୁ ଗତି ମୁକ୍ତି ଦେବା। ଶ୍ରୀକୃଷ୍ଣଙ୍କ ଦ୍ୱାରା ଜାମ୍ବବାନର ପରାଜୟ ଓ ଜାମ୍ବବତୀ ସହ କୃଷ୍ଣଙ୍କର ବିବାହ। ଶୁକ ମୁନି ବୋଲେ ଶୁଣ ପରୀକ୍ଷ ନୃପତି, ଅପୂର୍ବ କଥା ଏ କହୁଅଛୁ ଦିଅ ମତି। ଦିନକୁ ଦିନ ପ୍ରଦ୍ୟୁମ୍ନ ଯେତେ ପିଣ୍ଡ ଦେଲେ, ଶ୍ରୀ ଜଗନ୍ନାଥ ସେ ସବୁ ପ୍ରାପ୍ତ ହୋଇଲେ। ଅପୂର୍ବ ପଦାର୍ଥ ସବୁ ଭୁଞ୍ଜି ବନମାଳି, ଦିନୁ ଦିନ ବଳବନ୍ତ ହୋଇଲେ ଉଗୁଳି। ଜାମ୍ବବ ଜଗନ୍ନାଥର ଯୁଦ୍ଧ ପ୍ରମାଣ, ମରନ୍ତି ସେ ଯୋଦ୍ଧା ମାନେ ଜିଅନ୍ତି ତକ୍ଷଣ। ମୃତ ସଞ୍ଜୀବନୀ ଭଳେ ଦିବ୍ୟ ମନ୍ତ୍ର ପୋଥି, ସେ ସବୁ ଜାମ୍ବବ ମନ୍ତ୍ରୀ ରଖିଛି ସାଇତି। ତ୍ରେତା ଯୁଗ ମନ୍ତ ପୋଥି ସାଇତି ସେଥିରେ, ଦ୍ୱାପର ଯୁଗରେ ମହା କ୍ଷତ୍ରି ବୋଲାଇଲେ। ଯେଣୁ ସେ ଭୂତ ଭବିଷ୍ୟ ବର୍ତ୍ତମାନ ଜ୍ଞାତା, ନଟ ନାଟକ ଅଷ୍ଟାଙ୍ଗ ଯୋଗରେ ସକତା। ଶ୍ରୀରାମ ଠାରୁ ଅମର ବର ଅଛି ପାଇ, ବ୍ରହ୍ମା 12 ବର୍ଷ ଯାଏ ଜନ୍ମ ମୃତ୍ୟୁ ନାହିଁ। ବ୍ରହ୍ମା 12 ବର୍ଷ ଭୋଗ ଅନ୍ତେ ତାର ମୃତ୍ୟୁ, ଏମନ୍ତ ଯେ ଆଜ୍ଞା ଦେଇଛନ୍ତି ରାମ ତତୁ। ଶ୍ରୀରାମ ଠାରୁ ଏମନ୍ତ ବର ଅଛି ପାଇ, ତା ସଙ୍ଗେ ଦ୍ୱାପରେ ଯୋଦ୍ଧା କେହି ସମ ନାହିଁ। ସଂଗ୍ରାମର ମାର୍ଗ ସେହୁ ଜାଣଇ ସକଳ, ବିବେକୀ ବୁଦ୍ଧିବନ୍ତ ସେ କ୍ଷତ୍ରି ମହାବଳ। ତାହାର ସଙ୍ଗେ ସଂଗ୍ରାମ କରନ୍ତି ଶ୍ରୀହରି, ଏକୁଆର କେ ସଂଗ୍ରାମେ ଜାଣ ସମସରି। ମାନବସର ଘେନିଣ ଦୁହେଁ ଯୁଦ୍ଧ କଲେ, ଦେବସର ଆଦି କରି ସମସ୍ତ ମାଇଲେ। ଦୁହିଁଙ୍କର ଶରୀରରେ ନୁହେଁ ସତ ଭେଦ, ଯୁଦ୍ଧ ନ ସରିଲା ମନେ ମନେ ପାଇ ଖେଦ। ମାଲ ଯୁଦ୍ଧ କଲେ ପୁଣି ଦୁହେଁ ଯେ ବିଚାରି, ବିନ୍ଧାଣ ଗତି କରିଣ ଯାନ୍ତି ଅପସରି। ଗଣ୍ଠି ମୁଠି ଉଠାଇଣ ହୁଅନ୍ତି ସେ ଉଭା, ବିନ୍ଧ୍ୟଗିରି ମଧ୍ୟେ ମେରୁ ମନ୍ଦର କି ଶୋଭା। ମନ୍ତ୍ରୀ ସହିତେ ଯେତେ ଥିଲେ ଯେ ରାଜ ଦଳ, ମାଲ ଯୁଦ୍ଧ କରନ୍ତେ ସେ ଦେଖନ୍ତି ସକଳ। ପଡ଼ନ୍ତି ଗଡ଼ନ୍ତି ଦୁହେଁ ହନ୍ତି ମରାମରି, ଶିରେ ଶିର ତାଡ଼ି ପୁଣ ହନ୍ତି ଲୋଡ଼ା ଲୋଡ଼ି। ଶିରେ ଶିର ତାଡ଼ି ପୁଣ ହନ୍ତି କୋଡ଼ା କୋଡ଼ି, ଭୁଜରେ ଭୁଜ ଛନ୍ଦିଣ ପାଦେ ପାଦେ ଛନ୍ଦି। ଉଚ୍ଚେ ଉଚ୍ଚେ ପରତାଳ କଣ୍ଠ ହସ୍ତ ରୁନ୍ଧି, ତାଡ଼ନ ମର୍ଦନ ଭିଡ଼ା ଭିଡ଼ି ଭୁଜ ଚାରି। ଆକର୍ଷଣ କରି ପୁଣି ହନ୍ତି ମରାମରି, ଉଠି ଲୋଟି ଘୋଟି ପାଦ ମାରନ୍ତି ଯେ ଦେହୁ। ଫାଟି ତ୍ରିପଣ୍ଡରୁ ଧୀର ଧାରା ବହେ କେହୁ, ବେଳୁ ବେଳହୁଁ ସଂଗ୍ରାମ ବଢ଼େ ମହାବଳି। ଖାଲ ଡିଙ୍ଗର ପର୍ବତ ହେଲା ସମସ୍ଥଳି, ନିର୍ଘାତ ଶବଦ ପ୍ରାୟ ବିଧା ବଜ୍ର ମୁଷ୍ଟି। ଢଳ ଢଳ ବସୁନ୍ଧରା କମ୍ପେ ନବ ସୃଷ୍ଟି, କେହୁ ତଳେ କେହୁ ପରେ ବସେ ତଳୁ ଉଠି। ଥକାଏ ଦୂର ପଳାଇ ଆସନ୍ତି ଲେଉଟି, ସଂଗ୍ରାମେ ବଢ଼ିଲା ଅନୁକ୍ଷଣେ ଦିବା ରାତ୍ରେ। ଖଣ୍ଡ ଖଣ୍ଡ ହୋଇ ଛିଡ଼ି ପଡ଼ିବେନି ଗାତ୍ରେ, ଆହାର ନିଦ୍ରା ମୈଥୁନ
ନାହିଁ ତାଙ୍କ ଇଚ୍ଛା, ପ୍ରାଣ ବିବର୍ଜିତ କରେ ମରଣକୁ ବାଞ୍ଛା। ଅନୁକ୍ରମରେ ବଢ଼ିଲା 5 ଦିନ ପୂର୍ଣ୍ଣ, ନାହିଁ ସ୍ନାନ ଭୋଜନାଦି ନିତ୍ୟ କର୍ମମାନ। ଦିନକୁ ଦିନ ଶରୀର ହୋଇଲା ଦୁର୍ବଳ, ଏକେ ଉପବାସ ଦୁହେଁ ସଂଗ୍ରାମ ଜଞ୍ଜାଳ। କେତେବେଳେ ଶ୍ରୀକୃଷ୍ଣଙ୍କୁ ମନ୍ତ୍ରୀ ବସେ ମାଡ଼ି, ଆଣ୍ଠୁ ଆଣ୍ଠୁ ପରିତାଳ ମୁଣ୍ଡେ ମୁଣ୍ଡେ କୋଡ଼ି। କ୍ଷଣ ଅନ୍ତେ ଜଗନ୍ନାଥ ମାଡ଼ିଣ ବସିଲେ, ବିଚିତ୍ର ବିନ୍ଧାଣ ଦେଖି ପୁଣି ଛାଡ଼ିଦେଲେ। ପୁଣ ବିନ୍ଧାଣ ଯୁଦ୍ଧେ ସେ ଲାଗିଲେ ଲେଉଟି, ଜଗନ୍ନାଥଙ୍କୁ ସେ ମାଡ଼ି ବସଇ ପାଲଟି। ଅକ୍ରସି ବକ୍ଷରେ ମାଡ଼ି ବସେ ଆଣ୍ଠୁ ଭରେ, ମେରୁ କିଆ ରହି ଅଛି ମନ୍ଦର ଉପରେ। ସଂଗ୍ରାମରେ ଜୟ କଲା ମନ୍ତ୍ରୀ ମହାବଳୀ, ତଳେ ପଡ଼ି ଜଗନ୍ନାଥ ନ ପାରିଲେ ଚଳି। ତଳେ ଜଗନ୍ନାଥ ପ୍ରଭୁ ଉପରେ ଜାମ୍ବବ, ତଳେ ହସ୍ତ ଭରି ମାଡ଼ି ବସେ ଅସମ୍ଭବ। ଏମନ୍ତେ ଦିନ 2.5 ପ୍ରହର ଯେ ଆସି, କୃଷ୍ଣ ଉପରେ ଜାମ୍ବବ ଅଛି ମାଡ଼ି ବସି। ଶୁଣ ପରୀକ୍ଷ ନୃପତି ଭଣୀ ସୁକ ମୁନି, ଦ୍ୱାରକା କଥା କହିବା ଶୁଣ ମହାଜ୍ଞାନୀ। ଦ୍ୱାରକାପୁରେ ପ୍ରଦ୍ୟୁମ୍ନ ପିଣ୍ଡ ଦାନ ଦେଲା, ସେ ଯାଇ ଶ୍ରୀକୃଷ୍ଣଙ୍କର ଶ୍ରୀହସ୍ତେ ପଡ଼ିଲା। ପାଇଣ ସନ୍ତୋଷ ହେଲେ ସ୍ୱାମୀ ନାରାୟଣ, ଅମୃତମଣ ହିଁ ପ୍ରାୟ ଭୁଞ୍ଜିଲେ ତକ୍ଷଣ। ପାଇ ସୁପକ ଆଧାର ହୋଇଲେ କ ଶାନ୍ତି, ହୁଙ୍କାର ନାଦ କରିଣ ଉଠିଲେ ଝଟତି। ଲେଉଟି ମାଡ଼ି ବସିଲେ ଜାମ୍ବବକୁ ତଳେ, ପକାଇ ପାଦରେ ଚାପି ତାର ବକ୍ଷସ୍ଥଳେ। ମୁଷ୍ଟି ଆଣ୍ଟ କରି ମୁଥେ ମାଇଲେ କବିଧା, ନିର୍ଘାତ ଶବଦ ଶୁଣି କମ୍ପିଲେ ବସୁଧା। ଜାମ୍ବବ ମୁଖରେ ବଜ୍ର ସମ ବିଧା ପଡ଼ି, ଝଡ଼ି ଦାନ୍ତ ସବୁ ତାର ପଡ଼ିଲା ଉପୁଡ଼ି। ମାରନ୍ତେ ଉଞ୍ଚାଇ ବିଧା ପୁଣି ଦେବରାଏ, ମହାବିଶ୍ୱରୂପ ଦେଖି ଜାମ୍ବବର ଭଏ। ବୋଇଲେ ମହାତ୍ମା ତୁ ନ ଚିହ୍ନିଲୁ ତୋତେ, ଚରାଚର ଜୀବେଛନ୍ତି ତୋ ଯୋଗୁଁ ଜଗତେ। ସାମାନ୍ୟ ନ ହୁଆ ଗହୁଁ ତୁ ହି ବଡ଼ ଜଣ, କିବା ଇନ୍ଦ୍ର ଗଙ୍ଗାଧର ଦେବ ନାରାୟଣ। ମହେନ୍ଦ୍ର ଅଙ୍ଗଦ ନଳ ନୀଳ ହନୁମାନ, କିବା ତୁମ୍ଭେ ଜାମ୍ବୁବାଳୀ ସୁଗ୍ରୀବ ରାଜନ। କିବା ତୁମ୍ଭେ ରାମଚନ୍ଦ୍ର ଅଛ ଦେହ ବହି, ନହିଲେ କିଆ ନ ବଳେ ଜିଣନ୍ତା କେ ନାହିଁ। ଆହୋ ମହାତ୍ମା ତୁମ୍ଭେ କିଏ ମୋତେ କହ, ଏ ତୁମ୍ଭ ବଚନ ଶୁଣି ଫିଟି ମୋ ସନ୍ଦେହ। ମୁହିଁ ସାଧ୍ୟ ହୋଇଲି ଯେ ମହାତ୍ମା ତୁମ୍ଭଙ୍କୁ, କି ପୌରୁଷର ଜୀବ ମାରି ଏ ଜୀବକୁ। ଜାମ୍ବବ ବଚନେ ପ୍ରଭୁ ହୋଇଲେ ସନ୍ତୋଷ, ତକ୍ଷଣେ ଜାମ୍ବବ ଛାଡ଼ି କ୍ଷମା କଲେ ଦୋଷ। ଦୟାଳୁ ପୁରୁଷ ସେହି ପ୍ରଭୁ ପିତବାସ, ସରିଲା କ ଯୁଦ୍ଧ ଜାଣ ଦୁହେଁ ହେଲେ ତୋଷ। ଚିନ୍ତା ପାଇଲେ କ ମନେ ମନେ ଯେ ଯାହାର, ପ୍ରୀତି ଉପଜାଇବାକୁ କରନ୍ତି ବିଚାର। ଜଗନ୍ନାଥ ମୁଖ ଦେଖି ଜାମ୍ବବ ନୃପତି, ବୋଲେ ଦେବ ନାରାୟଣ ତୁ ବିଶ୍ୱମୂରତି। ସର୍ବଦା ତୁମ୍ଭ ଦାସର ଦାସ ମୁଁ ଅଟଇ, ରାମ ଅବତାର ରାମ ପାଦେ ଖଟି ଥାଇ। ଏବେ ଦୃଶ୍ୟ ହେଉଟି ସେ ଶଙ୍ଖ ଚକ୍ର ଚିହ୍ନ, କଳି କଳୁଷ ଆଜହୁଁ ହୋଇଲା ବହନ। ଦିବ୍ୟ ଦୃଷ୍ଟି କରି ଚାହିଁ ହୋଇ ଅବଗତ, ଦେଖିଲା ସ୍ୱରୂପ ରାଜେ ଶଙ୍ଖ ଚକ୍ର ହସ୍ତ। ନିସ୍ତରିଲି ବୋଲି ପ୍ରାୟ ଶୁଏ ଗଡ଼ ଘାଲି, ଉଠି କର ଯୋଡ଼ି ସ୍ତୁତି କରେ ନିସ୍ତରିଲି। ଜୟ ଜୟ ନିରଞ୍ଜନ ନିରାକାର ସ୍ୱାମୀ, ଅଶେଷ କୋଟି ବ୍ରହ୍ମାଣ୍ଡେ ତୁମ୍ଭେ ଅନ୍ତର୍ଯାମୀ। ଲକ୍ଷ୍ମୀର ବଲ୍ଲଭ ସ୍ୱାମୀ ତୁମ୍ଭେ ଦେବରାୟ,
ପୂଜନ୍ତି ସୁକ ସନକ ଆଦି ତୁମ୍ଭ ପାଏ। ରୂପରେଖ ବନ ଯାର ହାଦେ ଦେଖା ନାହିଁ। ତୁମ୍ଭେ ସର୍ଜିର ବାସବ ଚରାଚର ମହି। ଜଳସ୍ଥଳ ଅନଳରେ ଅଛ ତୁମ୍ଭେ ପୁରୀ। ଶୁଭାଶୁଭ କର୍ମ ତୁମ୍ଭେ ପାର ଆନ କରି। ଅକ୍ଷୟ ଅଜରାମର କଳ୍ପାନ୍ତ ପୁରୁଷ। ଭୂତ ଭବିଷ୍ୟତ ବର୍ତ୍ତମାନ ସବୁ ଦୃଶ୍ୟ। ଶରୀର ମଦ ମତ୍ସର ଅହଙ୍କାର ନାହିଁ। ଅଛିଦ୍ର ପୁରୁଷ ତୁମ୍ଭେ ଛଦ୍ରମରେ ରହି। ରାମ ଅବତାରେ ସ୍ୱାମୀ ପାଇଲ ଯେ କଷ୍ଟ। କୁମାର ବୟସେ ତୁମ୍ଭେ ହେଲ ରାଜ୍ୟ ଭଷ୍ଟ। ଭାଇ ଭାରି ଯା ସଙ୍ଗତେ ହେଲେ ବନଚାରୀ। ଦଣ୍ଡକା ଅରଣ୍ୟ ସୀତା ଦଶ ମୁଖ ହରି। ସୀତା ଅନୁସରି ଯାନ୍ତେ ପମ୍ପାସର ତଟ। ରକ୍ଷବାନରଙ୍କ ସଙ୍ଗେ ହେଲା ତୁମ୍ଭ ଭେଟ। ସମୁଦ୍ରକୁ ବାନ୍ଧି ଲଙ୍କା ଗଡ଼କୁ ଜିଣିଲ। ରାବଣର ବଂଶ ନାଶି ସୀତାଙ୍କୁ ଆଣିଲ। ସେ ଦୁଃଖ ତୁମ୍ଭର ତେଜ୍ୟା କରିବାର ପାଇଁ। ହୋଇଛ ରଙ୍ଗାବତାର ଏ ରୂପକୁ ବହି। ତୁମ୍ଭଙ୍କୁ ମୁହିଁ ଚଣ୍ଡାଳ ନ ପାରିଲି ଚିହ୍ନି। ପ୍ରଭୁଙ୍କ ସଙ୍ଗେ ବିଦ୍ରୋହ କଲି ମୁଁ ନ ଜାଣି। ତୁମ୍ଭ ସେବା କରେ ମୁହିଁ ସେବକ ହେ ହରି। ଏହା କହି ସତେ ବାର ଦଣ୍ଡବତ କରି। ଶ୍ରୀ ଜଗନ୍ନାଥ ଜାମ୍ବବ ମୁଖକୁ ଅନାଇ। ଆମ୍ଭେ ହୁଡ଼ିଲୁ ତୁମ୍ଭର କିଛି ଦୋଷ ନାହିଁ। ଯାଦବ ସଭାରେ ଆମ୍ଭେ ପାଇ ବଡ଼ ଲାଜ। ହଜିଲା ଯେ ସମନ୍ତକ ମଣି ରକ୍ଷରାଜ। ଶୁଣିନ ଜନ ମୁଖରୁ ମୁଁ ଝିଙ୍ଗାସ ବାଣୀ। ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ତଲାସିଲି ମଣି। କେବଳ ଠାବରେ ମଣି ନ ପାଇଲୁ ଭେଟ। ପର୍ବତ ତଳେ ଭେଟିଲୁ ଏ ବିବର ବାଟ। ସାତ୍ୟକୀୟ କ୍ରୂର ଅନାଧୃଷ୍ଟ ରଖି ଦ୍ୱାରେ। ଉଦ୍ଧବକୁ ଘେନି ଆମ୍ଭେ ପଶିଲୁ ବିବରେ। ଦେଖିଲୁ ଏ ତୁମ୍ଭପୁର ଅଟେ ଅକଳନା। ଆମର 1200 କି ଲକ୍ଷ ଗୁଣେ କିଣା। କଟକେ ପଶି ଚାହିଁଲୁ ଆମ୍ଭେ ଉଦବେଗେ। ଜାଇଣ ଭେଟିଲୁ ତୁମ୍ଭ ସିଂହ ଦ୍ୱାର ଲାଗେ। ଏ ତୁମ୍ଭ ଦୁହିତା ନାମ ଅଟେ ଜାମ୍ବବତୀ। ମଣି ଘେନି ଖେଳୁଥିଲା କନ୍ୟାଙ୍କର କତି। ତାରାଗଣ ମଧ୍ୟେ ଯେହ୍ନେ ଉଦିତ ଚନ୍ଦ୍ରମା। ତେସନ ସଞ୍ଜାତ ଦିଶେ ତୋର ଯେଉଁ ଜେମା। ସ୍ୟମନ୍ତକ ଆଭରଣ ତାର କଣ୍ଠ ତଟେ। ପ୍ରତ୍ୟକ୍ଷେ ଆମ୍ଭେ ଯେ ତାହା ଦେଖିଲୁ ନିକଟେ। ଅତି ଦୁଃଖେ ଦୁଃଖୀ ଆମ୍ଭେ ଯହିଁର ନିମନ୍ତେ। ହସ୍ତର ପଦାର୍ଥ ତାହା ଛାଡ଼ିବୁ କେମନ୍ତେ। କନ୍ୟା ହସ୍ତୁମଣି ଆମ୍ଭେ ଘେନିଲୁ ଛୁଡ଼ି। ତୁମ୍ଭ ସୈନ୍ୟମାନେ କଲେ ସଂଗ୍ରାମ ଯେ ହୁଡ଼ି। ଆମ୍ଭେ ମଣିକୁ ନିଅନ୍ତେ ଆମ୍ଭକୁ ସେ ମାରି। ଘୋର ସଂଗ୍ରାମ ହୋଇଲା କହି ତାକେ ପାରି। ଏତେ ଦୂର ପର୍ଯ୍ୟନ୍ତେ ହୋଇଲା ଏ କଥା। ବିଧାତାର ଯୋଗ ଜାଣି ନ ପାରି ସର୍ବଥା। କେତେ ପରିଶ୍ରମ କଲୁ ଆମ୍ଭେ ସୁସ୍ଥେ ଥାନ୍ତୁ। ହେଉ କିବା ନହୁ କାର୍ଯ୍ୟ ବାର୍ତ୍ତା ଘେନି ଯାଆନ୍ତୁ। ଆଉ କଥା ଏବେ ତୁ ଶୁଣ ନୃପନାହା। ସ୍ମରଣ କର ତୁ ମନେ ବାଞ୍ଛା କଲୁ ଯାହା। ରାବଣ ମାରିଣ ଆମ୍ଭେ ଅଯୋଧ୍ୟା ଅଇଲୁ। ଜାନକୀଙ୍କି କୋଳେ ଘେନି ଅଭିଷେକୀ ହେଲୁ। ଦେବ ଋଷି ରାଜ ଋଷି ବ୍ରହ୍ମ ଋଷି ମେଳେ। ଗଣ ଗନ୍ଧର୍ବ ଦେବତା ମିଳିଲେ ସକଳେ। 25 ଯୂଥପତି ସେ ଋଷି କପି ଯେତେ। ଲଙ୍କା ରାଜା ବିଭୀଷଣ ଆଉ ସୈନ୍ୟ କେତେ। ଅଛନ୍ତି ଏ ଅଭିଷେକ ମଣ୍ଡପର କତି। ଶ୍ରଦ୍ଧାରେ ବଢ଼ିଲା ଏ କଥାରେ ତୁମ୍ଭ ମତି। ବୋଇଲେ ବଡ଼ ଏ ଦଶରଥର ନନ୍ଦନ। ଏହାଙ୍କ ସଙ୍ଗେ ସଂଗ୍ରାମ କରିବାକୁ ମନ।
क्षत्रिवृत्ति सबु जाणे मारिशर जाल माल युद्धरे जानिबा केते हा बळ जानिलु तुम्भर मन कथा आम्भे तहु ए जुगे समर आउ होइब बा काहु द्वापर जुगे समरे थिब बाट चाहि अजोगे मिलिबु तुम्भपुरे आम्भे जाई एते कालरे विधाता भेट कलाणी आम्भे पासरिलु तुम्भे न पारिल जाणी शुणी जाम्भ बनुआई करे देई मथा बोले अंतर्जामी नाथ जान मन कथा त्रेता जुगे मने बांछा करिथिली जाहा एते काल जाए चित्ते रखी अछि ताहा एहा कही जाम्बव श्री चरणे प्रणमी सबु अपराध क्षमा कर अंतर्जामी मुहि न पामर रक्ष अटे पशुपति से कथा लागी स्वामी की देली एड़े शास्ति पर्वत को टेका मारी मुहि न मनुष्य ए मोहर दोष रेटी मुहि गली नाश न जानी न दोष कले किछि दोष नाही श्रीमुखे कहिले ही कथा जदु साई तुम्भे आम्भर सेवक अट प्राण सखा जोगेश्वर पुरुष तु सिद्ध संगे लेखा भूत भविष्यत वर्तमान जाल बुद्धि सर्वविद्या परिपूर्ण गुण मंत्र सिद्धि करिछ तुम्भे अपार उपकार जाहा ए जनमे किस देई सुझिब ताहा पुलकित रोमा बळी हेले देव हरि आस आस बोली कोणे संभाषण करी मस्तके हस्त बुलाई प्रभु ब्रह्म राशि ब्रह्मा 16 बरस जाए था बसी ब्रह्मा इंद्र गंगाधर विष्णु आदि करी नरे राक्षसे समरे नोहि बेकेशरी पुत्र नाती कुटुंबादि अचल समृद्धि पाताल स्वर्ग पर्यन्ते हुआ जम्भ भेदी जाम्बव बोइले स्वामी देलु मोते बर कथाए मागिबी प्रभु सत्य तुम्भ कर श्री जगन्नाथ बोइले मागिब हे जाहा त्रिबार सत्य आम्भर निश्चय देबु ताहा जाम्बव बोले दुहिता मोर नबजुबा प्रदान करिबी तुम्भे हेब ताकु बीबा मुहि जानई तुम्भଙ୍କୁ से कन्या प्राप्त अविवाही होई अछि जान जुग सात इंद्रदेवर भारी जा इंद्राणी से नारी ताहार गर्भरु जात होइला कुमारी रामावतारे तुम्भଙ୍କୁ मने करिथिलु एक पत्नी व्रत बोली जानी न बरिलु द्वापर जुगे तुम्भଙ୍କୁ भेटिली हे हरि विवाह होई कन्या निय द्वारका नगरी श्री जगन्नाथ सम्मत कले ताहा शुणी मंत्री की आज्ञा देले से रक्ष राजमणि विविध पदार्थ विवाह पाई आण सर्व धन वस्त्र अलंकार उपहार द्रव्य तक्षणे मंत्री पदार्थ मान निर्वाह करी बरवेश होइले क आपे देव हरि सुवर्ण बेदीरे विजे देवराज स्वामी देवांग वस्त्र बेढ़ाई जाम्बवती आणी जाम्बवती बसी तही लागे पश्चिमे जगन्नाथ बसी तही जे लागे लक्ष्य जय शंख बाजे सते कमहुरी ढोल टमक निशाण मर्दल जे भेरी ताल कंसाळ उपांग डिबि डिबि कोटी बेणु बीणा मृदंगादि बाजे परिपाटी उभय कुल गोत्र को बोली द्विजवरे कोषबंधन करिले बर कन्या करे हुलहुली बंदापना देई नारी गणे मंगल गीत गावंती बारंगना माने पुराई डाहाणा वर्त संखे तीर्थ जल
ଅନେକ ଯୌତୁକ ଦେଲେ ଜାମ୍ବବ ଭୂପାଳ। ସହସ୍ରେକ ରଥ ଅଷ୍ଟରତ୍ନରେ ପୁରାଇ ସମାରୋହେ ବେଦୀ ତଳେ ସମର୍ପିଲେ ନେଇ। ବେନି ଲକ୍ଷ ଅଶ୍ୱରଥ 80 ଲକ୍ଷ ଗଜ ଲକ୍ଷେ ପରିବାରି ଦେଲେ କରି ଦିବ୍ୟ ସଜ। ଗୋଭୂମି ମହିଷୀ ଦାସୀ ଦେଲେ ସମତୁଲେ କୋଟି ବନେ ବସ୍ତ୍ର ଦେଲେ ଆଣି ଦେବୀ ତଳେ। ପାତ୍ର ମନ୍ତ୍ରୀ ଅମନାତ୍ୟ ରାଜାଙ୍କ ସେବକ ବିଷ୍ଣୁ ପ୍ରୀତି ଅର୍ଥେ ଦେଲେ ସବୁ ଯୌତୁକ। ସରିଲା ବିଭା ବିଧାନ ସର୍ବେ ହେଲେ ତୋଷ ଫିଟିଲା କୁଶ ବନ୍ଧନ ଉଠି ଋଷିକେଶ। ପୁରୋହିତ ବିଦ ଜନେ ଲାଜା ହୋମ କଲେ ଅଗ୍ନି ପ୍ରଦକ୍ଷିଣ କରି ଘୃତ ଭୁଞ୍ଜାଇଲେ। ଜାମ୍ବବ ବୋଲେ ଦେବାଧିଦେବଙ୍କର ରାଜା ବ୍ରହ୍ମା ଇନ୍ଦ୍ର ଗଙ୍ଗାଧର କରି ତୋତେ ପୂଜା। ଅନୁଗ୍ରହ ନାଥ ତୁମ୍ଭେ ଚିନ୍ତ୍ୟ ଚିନ୍ତାମଣି ସକଳ ବ୍ରହ୍ମାଣ୍ଡ ପରେ ତୁମ୍ଭେ ତ କାରେଣୀ। ସର୍ବଦା ତୁମ୍ଭ ଦାସର ଅଟଇ ମୁଁ ଦାସ ସର୍ବଜୀବ ପାଳ କହେ ତୁମ୍ଭେ ବିଶ୍ୱାସ। ଦୁହିତା ଦେଇ ସମର୍ପି ଦେଲି ମୁହିଁ ତୋତେ କୁଟୁମ୍ବ ସହିତେ ଦେବ ପାରି କର ମତେ। ଏତେ ବୋଲି ପୁଣ ପୁଣ ଜାମ୍ବବ ଉଚକ ସ୍ୟମନ୍ତକ ମଣି ଦେଲା ଅକ୍ଷତ ଯୌତୁକ। ସାରି ବିଭା ବିଧି ସର୍ବେ ହୋଇଲେ କତୋଷ ଅନ୍ତପୁରେ ବର କନ୍ୟା ହୋଇଲେ ପ୍ରବେଶ। ସ୍ନାନ ସାରିଣ ଶୌଚ ହେଲେ ଦେବ ହରି ଉଦ୍ଧବ ସଙ୍ଗେ ମଣହି ସ୍ଥାନେ ବିଜେ ହରି। ଉତ୍ତମ ସଙ୍ଗେ ସୁପକ ଯୋଗାଡ଼ ବ୍ୟଞ୍ଜନ ଏକତ୍ର ଭୁଞ୍ଜନ୍ତି ଜାମ୍ବବତୀ ନାରାୟଣ। ଅପୂର୍ବ ବ୍ୟଞ୍ଜନ ଶାଳୀ ଅନ୍ନ ଘୃତ ପକ ମଢ଼ ଫୁଲିଏ ପରଶୁଛନ୍ତି ଏକ ଏକ। ଭୁଞ୍ଜିଣ ତୃପତ ହେଲେ ଦେବ ନର ହରି ଅନେକ ଦିନର କ୍ଷୁଧା ପରିଶ୍ରମ ହରି। ଜନମୁଖେ ନିନ୍ଦା ଶବ୍ଦ ଶୁଭିଲା ଯେତେ ଅତି ଆତଙ୍କ ହୋଇଣ ବୁଲି ତ୍ରିଜଗତେ। ସକଳ କାର୍ଯ୍ୟ ହିଁ ହେଲା ତ ସହେଲା ମନ ପାଟବଂଶୀ କନ୍ୟା ଲଭି ଯେବେ ଭଗବାନ। ବିଶେଷ ଜାମ୍ବବ ସଙ୍ଗେ ହେଲା ପ୍ରୀତି ଭାବ ଦ୍ୱାଦଶ ଦିନେ ରହିଲେ ତହିଁ ବାସୁଦେବ। ଚଉଠି ଅଷ୍ଟମଙ୍ଗଳା ଚନ୍ଦ୍ର ବନ୍ଦାପନା ବେଦ ଶସ୍ତ୍ରର ପ୍ରମାଣେ ଯେ ସନ ରଚନା। ଜ୍ୟେଷ୍ଠ ମାସ ଶୁକ୍ଳ ପକ୍ଷ ବାସର ସଉରି ସ୍ୱାତି ନକ୍ଷତ୍ର ସୌଭାଗ୍ୟ ଯୋଗ ଧରି ଧରି। ରାତ୍ର ପାହାନ୍ତିରେ ଚାରେ ଜାମ୍ବବ ଜଣାଇ ଶ୍ରୀ ଜଗନ୍ନାଥ ଲେଉଟା ରଥରେ ଆରୋହି। ଉଦ୍ଧବ ସାରଥି ହୋଇ ବାହୋଇ ସେ ରଥ ଜାମ୍ବବତୀ ଘେନି ରଥେ ବିଜେ ଜଗନ୍ନାଥ। ଦେଖି ସମସ୍ତେ ଆଶ୍ଚର୍ଯ୍ୟ ପ୍ରାୟ ତାହା ମଣି ଦେଖିବେ ଯେ ଜଗନ୍ନାଥ ସଂସାର କାରେଣୀ। ଆଗରେ କନ୍ୟା ପଛରେ ପ୍ରଭୁ ଆଦି ମୂଳ ପୁରୁଷ ଉତ୍ତମ ନାହିଁ ଶୂନ୍ୟ ନାହିଁ ଠୁଳ। ଜଳସ୍ଥଳ ନଳ ଏସବୁ ଅଛି ବହି ଏହାଙ୍କର ନାଶ ଗଲେ ସଂସାର କି ରହି। କେହି ବୋଇଲେ ନୁହନ୍ତି ଅବା ଦେବ ହରି କେହି ବୋଲନ୍ତି ବୁଝିବା ସିନା ତଥ୍ୟ କରି। କେବଳ ଇନ୍ଦ୍ର ବା ମାୟା ଜାଲ କଲା ମଲା ଲୋକ କେହି ଅବା ବାହୁଡ଼ି ଅଇଲା। ଏକଥା ଗଠିତ ବଡ଼ ଦେଖିଲୁ ପ୍ରତ୍ୟକ୍ଷ ସାତ୍ୟକୀୟ କ୍ରୂର ଅନାଦୃଷ୍ଟ କହି ମିଛ। ଏତେ ବୋଲିଣ ଯାଦବେ ହରସରେ ଚାହିଁ ରଥୁ ତୁରି ସଭାରେ ବିଜେ ପ୍ରଭୁ ଯାଇ। ଜାମ୍ବବତୀ କି ଉଦ୍ଧବ ଅନ୍ତପୁରେ ନେଲେ ଶ୍ରୀ ଜଗନ୍ନାଥ ଯାଦବେ ଏକତ୍ର ରହିଲେ। ଦେବକୀ ଯେ ଇନ୍ଦୁମତୀ ସୁଭଦ୍ରା ରୋହିଣୀ ନିସ୍ତରିଲୁ ବୋଇଲେ ସେ ବାରତା ଶୁଣି। ମୁଦୁସୁଲି ଜଣାଇଲା ରୁକ୍ମିଣୀ ଅଗ୍ରତେ ମାଗ ଦିଶିଲା ତ ଭାଗ୍ୟ ବିଜେ ଜଗନ୍ନାଥେ। ଆଣିଛନ୍ତି ଶ୍ୟମନ୍ତକ ମଣି ଅନୁପମା
कन्या एक विवाह होई जाम्बवती नामा आपे जादव सभारे अछंती जे बसी कन्या को घेनी उद्धव नरे पसी एक कथा निश्चय आंभे पारिलुणी देखी मिछ कथारे गोमात होई अछु दुखी विधवा लक्षण नाही होइछ बिरस जन्म सफल होइला पाप गला नाश मुदुसुलीर वचन शुणी कृष्ण राणी निस्तरिली बोली ठाकुराणी अंधकु प्राप्त कि बाहेला दिव्य चक्षु पथे संपद पाइकी दरिद्र जे भिक्षु जातक मुखे कि हेला मेघ जल वृष्टि चंद्र देखी जेन्हे हर्षे कई फूल फूटी बुभुक्षित प्राणी कि बा पाइला भोजन भात पिंड गर्भरे कि पशिला जीवन समस्त पाट बंशीए कृष्ण मनोहारी राम जन्म रे जे सने अयोध्या नगरी एकुआरे कहर सहेले सेही परी तक्षणे वेशभूषण हेले कृष्ण नारी लोटणी जुड़ा पारी के बांधी मथा बेणी मेघाडंबरु खोसाकु खोसी नाग फेणी कने तड़प मुकुता झरा फेर काप विविधर तनहार सत फेणी धाप विद मुदी ताड़ तोड़ कंकण बाहुटी नुपुर मेखला ऋण झुण पाद कटी पिंधि देबांग बसन नाके नाक चणा समस्ते सुबेश हेले कुए कजिणा कस्तूरिया बर गंध पुष्प पनी पाणी छाड़ी विधवार बेश सुंदरी कामिनी पंचरत्न माणिक्ୟରେ भरी अर्घ्यस्थली श्रीकृष्ण को अनुसरी बसी सर्वबाळी सुकमुनि बोलंती हो शुण नृपमणि श्री भागवत पुराण पुण्यमय ध्वनि जादवंकु संगे घेनी श्रीहरि आनंदे देखि सानंद होइले जदुकुल वृंदे कुशस्थली द्वारकारे पाइण बारता परम सानंद हेले छाड़ी सर्व चिंता छाड़िले मन वेदना सकल जे दुख लभिबे परम सुख देखि पद्म मुख नारायण बोइले उग्रसेने चाही बहुत कष्ट पाइली एही मणि पाई स्वर्ग मंच पाताल को करी उपलक्ष्य देव भंडार प्रभृति धर्म करी साक्ष्य खाल डिंगर अरण्य लता गुल्म माल शपथ दीपा पृथ्वी खोजिलु सकल काहीं श्यामंत कमणि न पाइलु लेस विवर द्वार भेटिलु जाई सिंधु पास एतिनिक द्वारे रखी पशिली भितरे उद्धवंकु संगे घेनी गलु से विभरे सुमार्ग देखी अनेक दूर आंभे गलु 12 प्राय तही पूरे को देखिलु श्रीराम मंत्री जाम्बव तही रजे राजा अचिंता ऐश्वर्य रही छंती जन प्रजा नगर परिमल देखी गलु एते बेगे गमंते जाई मिलिलु सिंह द्वार लागे देखिलु जाम्बव राजा झियो जाम्बवती मणि घेनी खेलुअछि कन्याक संगति मन मध्य चिंता गला मणि देखी करी कन्यार गलारु मणि घेनिलु छुड़ी जाम्बव मंत्री संगते घोर युद्ध हेला पराजय पाई जाई राजा को कहिला समदंड घेनी राजा ओइला कबाही रथ गज सोतार कलना न जाई त्रेता युग मल्ल क्षत्रिय टई जाम्बव अजरामर त्रिजीवी राज संभव मृत संजीवनी मंत्र जानई निर्भरे महामंत्र पोथी धाता देइछि ताकरे माइले से न मरंती जियंती लेउटी अपर्याप्त राक्षस सैन्य तार कोटि कोटि
आधान संधान देव शस्त्र जहा कलु सुदर्शन चक्र सते 12 ही माइलु कौनसी शस्त्र भेद नहिला ता अंगे विचारिण माल युद्ध कलु तार संगे 24 दिन पर्यन्ते लागिण आरेणी एक कुआर एक केही न पारिलु जीणी बहु परिश्रम आम्भे पाइबे निजन शरीरे पीड़ा पाइलु आशा छाड़ी प्राण आहार निद्रा मैथुन विवर्जित पुणी बंचिबा आशा छाड़िलु मृत्यु आशा घेनी एसन समय काहू विधातार बळे षडरस न मिले मोर कर तळे भुंजन्ते बळ होइला मने पाई तुष्टि मने भाविलु भोजन देले परमेष्टि लेउटाई जाम्बवको पारि भूमि तळे अक्रसी सतेक विधा मारिब क्षस्थळे विधाघाते जाम्बव हेला मोहगत बोले के बण महात्मा कह मते सत मु श्रीराम मंत्री पूर्वे अछि बर पाई स्वर्ग मंच पाताल रे जीणंता के नाही ब्रह्मा इंद्र आदि दिगपाल शूल पाणी गंधर्व मानव नाग न पारिले जीणी बन्न चिन्ह देखिण से होइला संतोष अपराध मागी नेला कही आंभ पास कथार तदंत जानी जाम्बव नृपति छाड़ी संग्राम आंभंकु कला बहु स्तुति आंभे बोइलु ए मणि अटई आंभर तुम्भे केमंते पाइल कह नृपवर सिंह पुरुषे कमारी मणि घेनी करे जाउथिला भेटिली मु पर्वत उपरे सिंह कुमारी आनिली श्यामंत कमणि संतोष होइलु आंभे बचन शुणी जानिलु प्रसन्नाजित सिंह हस्ते मोला जाम्बवती बोली तार दुहिताए थिला ताकू विभा देई मणि देला यौतुक गौरव कला मंत्री आंभकु अनेक 12 दिवस रहिलु गौरव पाई जाम्बवती को घेनिण ओइलई मुहि सात्यकीय क्रूर अनाधृष्ट रुहाइलु बाहुड़िया संते तांकु तहि न भेटिलु श्री जगन्नाथ भकति शुण हळ पाणी इदम प्रति वाक्य कही शुण चक्र पाणी सात्यकीय क्रूर अनाधृष्ट मंद बाणी शुणिण आंभे रोदन कलु पुण पुणी एहांक कहन्ते पुर हेला हल्ला होली अकंटक द्वारकारे पड़िला बोबाली अशुभ विधवा रूप अंतपुर नारी शोक संताप सागर आंभे हेलु घारी सक्राजित जोगु सिना हेला एते मंद अनिमित्ते दोष देई कले एते द्वंद कहूँ क्रोध कल से दे बाधि देवराजे रत्न पादुका छाड़िण पयर रे बीजे सर्वजादवे गहणे छंती आगसरी हरसित दृष्टिपात द्वारका नगरी आनंदे देखंती द्वारकार नर नारी उद्धवर करे कर देई विजे हरि अर्घ्य थाली करे घेनी विजे इंदुमती श्रीकृष्णଙ୍କ शिरे अर्घ्य नेई बंदावंती आबर श्रीकृष्णଙ୍କର जेते मनोहारी रुक्मिणी रेवती संगे घेनी परिबारी कालिंदी श्रिया तुलसी आदि जाम्बवती सर्वकन्या माने अर्घ्य घेनिण बंदांती जय मंगल महुरी बाजे अप्रमित भीतरपुर कुबिजे कले जगन्नाथ दिवाकर अस्त जानते होइला रजनी नित्य कर्म सारी बीजे कले चक्र पाणी सुपको न भुंजंती बसी देवराये आचमन सारी प्रभु पलंके विजये समस्त जादवे तही उभा होइथिले सक्राजित को चाहिण वाक्य उच्चारिले आस आस सक्राजित तुम्भ मणि देखे
ଏମଣି ଯୋଗୁ ପାଇଲୁ ଆମ୍ଭେ ଏତେ ଦୁଃଖ, ଏମଣି କି ଘେନି ତୁମ୍ଭେ ନିଜ ପୁରେ ଯାଅ। ଏମନ୍ତ ବାଣୀ କହିଲେ ପ୍ରଭୁ ଦେବରାୟ, ତାହା ଶୁଣି ସକ୍ରାଜିତ ବୋଲେ ବଚନ, ଏମଣି ଗୋଟି ତୁମ୍ଭଙ୍କୁ ଦେଲି ଭଗବାନ। ଆଗହୁଁ ଯେବେ ଏମଣି ଦିଆ ହୋଇଥାନ୍ତା, ମୋ ଭାଇ ପ୍ରସନ୍ନାଜିତ କିମ୍ପାଇ ମରନ୍ତା। ଦେଶ ବିଦେଶରେ ଯଶ ପୌରୁଷ ରହନ୍ତା, ତୁମ୍ଭ ମନରେ କିମ୍ପାଇ ଦୁଃଖ ଉପୁଜନ୍ତା। ଭୋ ମହାପ୍ରଭୁ କଲଇଁ ପଦାର୍ଥରେ ଲୋଭ, ଦୋଷ ଅନୁରୂପେ ପାଇଲଇଁ ପରା ଭବ। ଶ୍ରୀ ଜଗନ୍ନାଥ ରାଇଲେ ଯାଦବ ମାନନ୍ତ, ଆମ୍ଭଙ୍କୁ ଏମଣି ଗୋଟି ଦେଲେ ସକ୍ରାଜିତ। ଶୁଣିଣ ଉସତ ହେଲେ ସକଳ ଯାଦବ, ନିଜ ସ୍ଥାନେ ଗଲେ ଆଜ୍ଞା ଦେଲେ ବାସୁଦେବ। ଅବକାଶ ମନ୍ଦିରରେ ପହୁଡ଼ିଲେ ହରି, ସନ୍ନିଧେ ମିଳିଲେ ଆସି ଭୀଷ୍ମକ କୁମାରୀ। ଧୀର ଧୀର କରି ପାଦ ମଞ୍ଚାଳି ରୁକ୍ମିଣୀ, କେତେ ରଙ୍ଗର ସଭରେ ପାହିଲା ରଜନୀ। ନିତ୍ୟକର୍ମ ସାରିଲେ କୃଷ୍ଣ ହଳଧାରୀ, ଯାଦବନ୍ତ ଘେନି ଆସ୍ଥାନରେ ବିଜେ କରି। ଶୁକ ବ୍ରହ୍ମା ବୋଇଲେ ହୋ ଶୁଣ ନୃପରାଏ, 170 ଅଧ୍ୟାୟ ସମାପତ ହୁଏ। ସତ୍ୟଭାମା ପରିଣୟ। ଏଥୁ ଅନନ୍ତରେ ପୁଣି ପରୀକ୍ଷିତ ରାଜା, ଶୁକମୁନି ଚରଣରେ କଲେ ଦିବ୍ୟ ପୂଜା। ଭୋମୁନି ମଣି ଚରିତ କହିଲେ ବିଶେଷୀ, ଏଥୁ ଅନନ୍ତରେ କିସ କଲେ ବ୍ରହ୍ମରାଶି। ତାହା ମୋତେ ବିସ୍ତାରିଣ କହ ମୁନି ବର, ଏ ତୁମ୍ଭ ବଚନ ଶୁଣି ପାପ ହେଉ ଦୂର। ରାଜାର ବଚନ ଶୁଣି କହେ ଶୁକ ଯତି, ଏକ ମନେ ଶୁଣ ତୁହ ସୁଭଦ୍ରାର ନାତି। ସୁଧର୍ମା ସଭାରେ ଯହୁଁ ବିଜେ ଭଗବାନ, ବଳଦେବ ସହିତରେ ରାଜା ଉଗ୍ରସେନ। ବସୁଦେବ ଆଦି କରି 7 ବଂଶ ଘେନି, ସୁଧର୍ମା ସଭାରେ ବସିଥିଲେ ଭାଇ ବେନି। ଏ ସମୟ ଶେଷ କାଳେ ସକ୍ରାଜିତ ବୀର, ପ୍ରଣାମ କଲେ ସେ ଉଗ୍ରସେନର ପୟର। 7 ସହସ୍ର ଦଣ୍ଡବତ ଆସ୍ଥାନର ତଳେ, ଛାମୁରେ ଉଭାଜେ କରି ଯୋଡ଼ିଣ କପାଳେ। ସକ୍ରାଜିତ କହଇ ସେ କରି ବଡ଼ ଭୀତି, ଅପାର ଦୋଷ କଲି ମୁଁ ଅଜ୍ଞ ମୂଢ଼ ମତି। ଶ୍ରୀକୃଷ୍ଣଙ୍କୁ ଅପଖ୍ୟାତି ଦେଲି ମୁଁ ନ ଜାଣି, ତହିଁ କି କରନ୍ତି କୋପ ମୋତେ ଚକ୍ରପାଣି। ଉଗ୍ରସେନ ବୋଲଇ ସେ କ୍ଷମାର ସାଗର, ତୁମ୍ଭଙ୍କୁ କୋପ କମ୍ପାଇ ହେବ ତାହାଙ୍କର। ପୁଣି ଉଗ୍ରସେନ ବୋଲେ ସକ୍ରାଜିତେ ଚାହିଁ, ତୁମ୍ଭଙ୍କୁ ଶ୍ରୀକୃଷ୍ଣ ଚିତ୍ତେ ବିକୃତ ଯେ ନାହିଁ। ଆସ ଆସ ସକ୍ରାଜିତ ଦର୍ଶନ କର, ବହୁଦିନର ତୁମ୍ଭର ପାପ ରାଶି ହର। ଏହା ଶୁଣିଣ ଚଳଇ ବେଗେ ସକ୍ରାଜିତ, ଆସ୍ଥାନରେ ବିଜେ କରିଛନ୍ତି ବେନି ଭ୍ରାତ। ବୈକୁଣ୍ଠ ତେଜି ବିଜୟ କି ସେ ବିଷ୍ଣୁନାଥ, କୃଷ୍ଣ ମୁଖ ଚାହିଁ ସ୍ତୁତି କରି ସକ୍ରାଜିତ। ସାଧୁ ମୋହର ଜୀବନ ଅଟେ ଜନ୍ମେ ଜନ୍ମେ, ପ୍ରତ୍ୟକ୍ଷ ନିରାକାର ମୁଁ ଦେଖିଲି ନୟନେ। ଏ ଦ୍ୱାରକା ଭୁବନରେ ବାସ ଯେତେ ଜନ, ତାହାଙ୍କ ଜୀବନ ଜନ୍ମ ଅଟଇ ଯେ ଧନ୍ୟ। ଅପାର ଦୋଷ କଲଇଁ ମୁହିଁ ଦୁଷ୍ଟ ମନ୍ଦ, ଚିହ୍ନି ନ ପାରି ଚିନ୍ତିଲି ଏଡ଼େ ପରମାଦ। ଅକସ୍ମାତେ ଦୋଷ ପ୍ରଭୁ ଦେଲି ଦୃଷ୍ଟପଣେ, ବହୁ ଭର୍ସନା ବୋଇଲି କେଉଁ ବଡ଼ ପଣେ। ସ୍ୱାମୀ ସଂସାର ପ୍ରସ୍ତାବେ ଦୋଷ ଦେଲି ଯେତେ, ଭାଇ କି ମୋ ମାରି ମଣି ନେଲେ ଜଗନ୍ନାଥେ। ଯାଦବେ ପ୍ରତ୍ୟେକି ଗଲେ ମୋର ବାକ୍ୟ ଶୁଣି, ପ୍ରସନ୍ନାଜିତ ମାଇଲେ ନିଶ୍ଚେ ଚକ୍ରପାଣି। ମୁହିଁ ନ ପାମର ବୋଲି ସ୍ୱାମୀ କି ଯେ ତ୍ରୁଟି, ଯାଦବେ ସଭାରୁ ଗଲେ ମୋ ବଚନେ ଉଠି। ଅଜ୍ଞାନ ପଣେ ନ ବୁଝି ବୋଇଲଇଁ ଯାହା, ମୋଠାରୁ ମନ୍ଦ ପାପିଷ୍ଠ ନାହିଁ ନାଦରେହା। ମହାଭୟେ ହୃଦେହା ସକ୍ରାଜିତ ବୋଲି, ସାଷ୍ଟାଙ୍ଗେ ସୁତିଲା କୃଷ୍ଣ ପାଦେ ଗୋଡ଼ ଘାଲି।
ଅନେକ ପ୍ରକାରେ କଲି ପାପ ପଦ୍ମେ ଦୋଷ, ସେସବୁ ଉପେକ୍ଷା କର ବସୁଦେବ ଶିଷ୍ୟ। ପାଏ ପଡ଼ି ସକ୍ରାଜିତ କରିନି ଉଛାଳି, ଶରୀରୁ ତ୍ରିପଣ୍ଡ ଶ୍ରମ ଝାଳ ପଡ଼େ ଗଳି। ଧୂଳି ମାଟିରେ ଅଦୃଶ୍ୟ ସକ୍ରାଜିତ କାଏ, ଭୟ ପାଇ ତା ଶରୀର ଗୋଟା କ୍ଷୀଣ ହୋଏ। ମସ୍ତକରେ ବେନି କର ଦେଇ ସକ୍ରାଜିତ, କହଇ ଯାଦବେ ହୋଇ ବିନୟ ବହୁତ। ତୁମ୍ଭେ ଅଟ ବିଷ୍ଣୁନାଥ ପ୍ରଭୁ ଅବତାର, ତୁମ୍ଭେ ଦେବ ନିବାରିବ ପୃଥିଭାରା ଭର। ସୌନିଧି ନାମ ତୁମ୍ଭର ବୈକୁଣ୍ଠ ତେଜି, 14 ଭୁବନେ ବାନା ଅଛଇ ବିରାଜି। ଜଗତର ଅଳଙ୍କାର ଯାହା ନାମ ଗୋଟି, କି ଉପମା ଦେବି ମୁହିଁ ଏ ମାନବ ସୃଷ୍ଟି। ସ୍ୱାମୀ ପୃଥ୍ୱୀ ଆପ ତେଜ ବାୟବ୍ୟ ଆକାଶ, ପଞ୍ଚମହାଭୂତ ତହିଁ କରିଛନ୍ତି ବାସ। ପ୍ରାଣପାନ ବ୍ୟାନ ଦାନ ସମାନ ପଞ୍ଚାତ୍ମା, ସାଧୁ ପୁରୁଷ ସଦୟ ପୁରୁଷ ମହାତ୍ମା। ତୁମ୍ଭେ ଯେ ବଞ୍ଚଇ ନାଥ କାଳ କାମ ନିଦ୍ରା, ପରମ ବ୍ରହ୍ମ ଯେ ସାଧିଲ ତୁମ୍ଭେ ସର୍ବମୁଦ୍ରା। ପାପ ଆଶା ତେଜି ଟେକି ଅଜପା ମୂରତି, ସତ୍ୟ ଧର୍ମ ପୁରୁଷ ତୁ ଅକ୍ଷୟତ ଜ୍ୟୋତି। ପାପ ଅହଙ୍କାର ଆଦି ନାହିଁ ତୋର ମିଥ୍ୟା, ତେଣୁ ତ୍ରିଦଶ ଦେବର ଭଗବତ ଦୀକ୍ଷା। ସତ୍ୱରଜତମ ଗୁଣ ତୁମ୍ଭ ଠାରେ ତିନି, ସତ୍ୟ ବ୍ରହ୍ମାଣ୍ଡ ବ୍ୟାପକ ତୁମ୍ଭ ନାମ ଘେନି। ତେଣୁ ଶଙ୍ଖା ନ ପଶଇ ଦେବ ତୁମ୍ଭେ ଚିତେ, ବ୍ରହ୍ମା ଶଙ୍କର ବିନୟୀ ତୁମ୍ଭ ପାଦ ଗତେ। ବର୍ତ୍ତମାନ କାଳ ଜାଣି ତୁହି ଦିନ ବର୍ତ୍ତୁ, ତୋହର ଶରୀରେ ସିନା ସର୍ବଜୀବ ଜନ୍ତୁ। ଯୋଗ ପବିତ୍ର ତାପନ ଧ୍ୟାନ ଅଧ୍ୟାପନ, ଏ ନବ ପୁରୁଷେ ତୁମ୍ଭ ଠାରେ ଭିନ୍ନ ଭିନ୍ନ। କାଳର ଉଦିତ ସ୍ୱାମୀ ଦମ୍ଭର ମହାତ୍ମା, ସ୍ୱର୍ଗରେ ପୂଜନ୍ତି ଇନ୍ଦ୍ର ଆଦି ବେଦ ବ୍ରହ୍ମା। ସ୍ୱର୍ଗ ମଞ୍ଚ ପାତାଳ ସୁତଳର ସାତଳ, ଭୂତଳ ତ୍ରିତଳ ତଳାତଳ ମହାତଳ। ଏତେକ ମଧ୍ୟ ଭୁବନ ଅଟେ ସୌନିଧି, ତହିଁ ତୁମ୍ଭ ଯୋଗାସନ ଅଟେ ନାନା ବିଧି। ତହିଁରେ ଯାଇ ଗୁହାରି କଲେ ପଦ୍ମ ଯୋନି, ମର୍ତ୍ତ୍ୟମଣ୍ଡଳେ ଉଦିତ ନର ଦେହ ଘେନି। ଉତ୍ପତ୍ତି ସ୍ଥିତି ପ୍ରଳୟ ତୁମ୍ଭେ ସର୍ବର ସଞ୍ଚା, ସର୍ବଜ୍ଞନାଥ ତୁ ଅଟୁ ଆଦି ଅନ୍ତ ବାଞ୍ଛା। ସ୍ୱାମୀ ଚନ୍ଦ୍ର ଦିବାକର ଦେବ ଦେବୀ ଆଦି, ଶ୍ରୀ ବିଷ୍ଣୁନାଥ ତୋ ନାମ ଚରାଚର ଭେଦି। ଦରିଦ୍ର ବ୍ରାହ୍ମଣ ପୂର୍ବେ ଥିଲା ଅନ୍ଧ ହୋଇ, ବେନି ଚକ୍ଷୁ ଲଭେ ତୁମ୍ଭ ଦର୍ଶନ ପାଇ। ମହାକୂପର ମଧ୍ୟରେ ଥିଲା କୁଳଳାସ, ତୁମ୍ଭେ ପ୍ରଭୁ ଫେଡ଼ିଲ ତା ସର୍ବ ପାପ ଦୋଷ। କାଳିୟ ନାଗ ଯେ ମୋକ୍ଷ ତୁମ୍ଭ ଆଜ୍ଞା ବଳେ, ହିରଣ୍ୟକଶିପୁ ବଧ କଲ ଭକ୍ତ ଛଳେ। ତ୍ରୈଲୋକ୍ୟ ବିଦିତ ନାଥ ତବ ନାମ ଗୋଟି, ଯାହାର ଆଜ୍ଞା ପ୍ରମାଣେ ଅଛି ନବ ସୃଷ୍ଟି। ତୁହି ଦେବ ବିଷ୍ଣୁନାଥ ଯୋଗୀ ମନୋରଞ୍ଜୁ, ପାପୀ ଦୁରାଚାର ଅସୁରଙ୍କ ଗର୍ବ ଗଞ୍ଜୁ। ପରମ ନିରାକାର ତୁ ଅଟୁ ମହାତ୍ମା, ସବୁ ଦୋଷ ଅପରାଧ କର ମୋର କ୍ଷମା। ଅପାର ମହିମା ଯାର ନ ସରେ କହନ୍ତେ, ତୁ ଗୁଣ ସାଗର ନାଥ ତ୍ରାହି କର ମୋତେ। ନୀଳଗିରି ବିଷ୍ଣୁନାଥ ପାଦ ପଦ୍ମ ତଳେ, ଅଚ୍ୟୁତ ଦାସ କବି ଯେ ଭୃତ୍ୟ ସବୁ କାଳେ। ସକ୍ରାଜିତ ପ୍ରଣିପାତ ବହୁତ ବିନୟେ, ଦର ହସିତେ ବଦନେ କହି ଦେବ ରାଏ। ଇଦಂ ପ୍ରତିବାକ୍ୟ ପୁଣି କହନ୍ତି ପ୍ରସନ୍ନେ, ଉଠ ସକ୍ରାଜିତ ଭ୍ରାନ୍ତି ନ କର ତୁ ମନେ। ଏ ମହିମଣ୍ଡଳେ ଥିଲା କଂସ ମହାବଳୀ, କେହି ସହି ନ ପାରିଲେ କଂସର ଅର୍ଦ୍ଦଳି। ତେଣୁ ତ୍ରିଦଶେ ଗୁହାରି କଲେ ମୋତେ ଯାଇ, ଯଦୁବଂଶରେ ଜନମି କଂସ ମାରିଲଇଁ। ମହିମାରୁ ଉଗ୍ର ସେ ନ ହେଲା ଦଣ୍ଡଧାରୀ, ଲଙ୍କାର ରାଜାର ନାମ ଅଟେ ଦଶ ଶିରି। ତା ଦର୍ପ ଧ୍ୱଂସିଲା ଏକା ବୀର ହନୁମନ୍ତ, ଶିଳା ପରେ ହସ୍ତ ଦେଲେ ହୁଏ ଦେବ ଦୈତ୍ୟ।
ଆମ୍ଭ ମହିମାରୁ ଧନ୍ୟ ମଥୁରା ନଗରୀ, କ୍ରୀଡ଼ା ବିନୋଦରୁ ଗୋପେ ନବୀନ ବାତୁରୀ। ପୃଥ୍ୱୀର ଭାର ଉଶ୍ୱାସେ ଜନ୍ମ ଯଦୁ କୂଳେ, ଦୁଷ୍ଟ ସଂହାରୀ ସନ୍ଥକୁ ପାଳିବୁ ଯେ ହେଳେ। ରାମାବତାରେ ଜାମ୍ବବ ମାଗିଥିଲା ବର, ବୋଲେ ସ୍ୱାମୀ ତୁମ୍ଭ ସଙ୍ଗେ କରିବ ସମର। ପୂର୍ବେ ତାର ସଙ୍ଗେ ଆମ୍ଭେ ସତ୍ୟ କରିଥିଲୁ, ଦ୍ୱାପର ଯୁଗରେ ଯୁଦ୍ଧ ହୋଇବ ବୋଇଲୁ। ଦୈବ ଆଦେଶେ ଆମ୍ଭେ ଗଲୁ ତାର ପୁରେ, ତୁହେ ସକ୍ରାଜିତ ଭୀତି ନ କର ମନରେ। ଆମ୍ଭେ କହୁଛୁ ତୁମ୍ଭର କିଛି ନାହିଁ ଦୋଷ, ଏହିପରି ଆଜ୍ଞା ତାଙ୍କୁ ଦେଲେ ପିତବାସ। ଆସ ଆସ ସକ୍ରାଜିତ ଘେନ ଆମ୍ଭ ଶାଢ଼ୀ, ଶ୍ରୀହସ୍ତେ ଶାଢ଼ୀ ତାହାଙ୍କୁ ଦେଲେ କ ଶ୍ରୀହରି। ସକ୍ରାଜିତକୁ ଯେ ଶାଢ଼ୀ ଦେଲେ ଦେବରାଏ, ପ୍ରଣିପାତ କରି ଶାଢ଼ୀ ବାନ୍ଧିଲା ମଥାଏ। ଶ୍ରୀକୃଷ୍ଣ ବୋଇଲେ ସକ୍ରାଜିତ ମୁଖ ଚାହିଁ, ବର ମାଗ ସକ୍ରାଜିତ ସୁପ୍ରସନ୍ନ ମୋହି। ସକ୍ରାଜିତ ବୋଲେ ସ୍ୱାମୀ ଦେବ ଯେବେ ବର, ଆଜିଠାରୁ ମନୁ ମୋର ଭୟ ହେଉ ଦୂର। ରୂପବତୀ ସତ୍ୟଭାମା ମୋର ଦୁହିତାକୁ, ପ୍ରଦାନ କରିବି ନାଥ ଏ ସତ୍ୟ ତୁମ୍ଭଙ୍କୁ। ପରମ ଗତି ଲଭିବି ଦୁହିତା ପ୍ରସାଦେ, ମୋଠାରେ ସଦୟ ହେଲେ ବୋଲି ଜାଣ ହୃଦେ। ଯେତେବେଳେ ବିଭା ହେବେ ସତ୍ୟା ବିମ୍ବ ଓଷ୍ଠୀ, ତେତେବେଳେ ମୋ ମନରୁ ଭ୍ରାନ୍ତ ଜୀବ ଫିଟି।